ଆମେ କାହାକୁ ନିନ୍ଦିବୁ? ନିଜକୁ ନା କର୍ମକୁ, ଭାଗ୍ୟକୁ ନା ପରିସ୍ଥିତିକୁ? ଆମର ଦୋଷ କ'ଣ ଯେ ଆମେ ଦୁହେଁ ଆଜି ଅନାଥ ହେଇଗଲୁ? ଏତେ ସବୁ କଥା ହୁଏତ ଦୁଇ ଶିଶୁ ଭାବିପାରୁନଥିବେ, କିନ୍ତୁ ନିଷ୍ପାପ ଜୀବନର ନିରୀହ ଆଖି ଦୁଇଟା ଏସବୁ କିଛି ଭାବିବାକୁ ଆମକୁ ବାଧ୍ୟ କରୁଥିଲା। କ'ଣ ସବୁ ଘଟି ଯାଉଥିଲା ସେମାନେ ଯେତିକି ବୁଝୁନଥିଲେ, ସେତିକି ବୁଝୁଥିଲା ଏ ସମାଜ, ତାର ବନ୍ଧୁ ପଡ଼ୋଶୀ, ଆଉ ଭିଜୁଥିଲା ପେଡ଼ାସାହି ଗାଁ। ଦର୍ଶକ ବନ୍ଧୁ, ଏ ହୃଦୟ ବିଦାରକ ଘଟଣା ଭଦ୍ରକ ଜିଲ୍ଲା ବଣିଆ ପଞ୍ଚାୟତର ପେଡ଼ାସାହି ଗାଁରେ। 5 ବର୍ଷର ଝିଅ ପ୍ରଭାତୀ ଓ 2 ବର୍ଷର ପୁଅ ପ୍ରେମ। ରୋଗରେ ପୀଡ଼ିତା ମା ଇତିଶ୍ରୀ ଆରପାରିକୁ ଚାଲିଗଲା। ନିଜର ସାହା ହରାଇ ବସିଲେ ଦୁଇ ଛୁଆ। ମାଙ୍କ ଦଶାହ କର୍ମ ଚାଲିଥାଏ। ଘାଟରେ ବସିଥିଲେ ପରିବାର ଲୋକେ। ଏପଟୁ ଡାକରା ଆସିଲା, ଘରକୁ ଜଲ୍ଦି ଆସ, ଆଉ ଏକ କୋକେଇ ବନ୍ଧା ହେବ। ଆଉ ସେଇ କୋକେଇ ଥିଲା ବାପା ନରହରିଙ୍କର। ମଧୁମେହରେ ପୀଡ଼ିତ ନରହରିଙ୍କ ଦୁଇଟି କିଡ଼ନୀ ଅଚଳ ହୋଇଯାଇଥିଲା। ସେ ଶଯ୍ୟାଶାୟୀ ଥିଲେ। ଶେଷରେ ସେ ବି ଆଖି ବୁଜିଲେ। ଗାଡ଼ି ଚଳେଇ ଯାହା ରୋଜଗାର କରୁଥିଲେ, ସେଥିରେ ଘର ଚଳେ। ରୋଗାଗ୍ରସ୍ତ ହେବା ପରେ ସେସବୁ ବନ୍ଦ ହୋଇଗଲା। ଦୁଇ ଓଳି ଖାଇବା ମୁସ୍କିଲ ଥିଲା। ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡ଼। ସ୍ୱାମୀ ଚିନ୍ତାରେ ରୁଗ୍ଣ ହୋଇପଡ଼ିଲେ ସ୍ତ୍ରୀ ଇତିଶ୍ରୀ। ଶେଷରେ 24 ଅଗଷ୍ଟରେ ସେ ଆଖି ବୁଜିଦେଲେ। ଦୁନିଆ କ'ଣ ବୁଝିବା ଆଗରୁ ନିଜ ଦୁନିଆ ହୋଇଗଲା ଅନ୍ଧକାର। ଅନାଥ ହୋଇଗଲେ ଦୁଇ ନିଷ୍ପାପ ଛୁଆ। ଏବେ କେବଳ ସରକାରୀ ସହାୟତା ହିଁ ଭରସା। ହେ ଭଗବାନ, ତୁମେ ଏ ନିଷ୍ପାପ ଦୁଇ ଶିଶୁଙ୍କୁ ଧୈର୍ଯ୍ୟ ଦିଅ, ତାଙ୍କର ସବୁ କଷ୍ଟ ଦୂର କର, ଏତିକି ହିଁ ପ୍ରାର୍ଥନା।